5T ସ୍କୁଲ ରୂପାନ୍ତରଣ ଆମ ସ୍କୁଲ ପରିବେଶକୁ ସୁନ୍ଦର କରିଛି, ଆମ ପାଇଁ ଆଧୁନିକ ଶିକ୍ଷାର ବ୍ୟବସ୍ଥା କରିଛି, ଆମ ଆତ୍ମବିଶ୍ୱାସ ବୃଦ୍ଧି କରିଛି। ରୂପାନ୍ତରଣ ଆଗାମୀ ପିଢ଼ିର ଭବିଷ୍ୟତକୁ ଉଜ୍ଜ୍ୱଳ ଓ ସୁଦୃଢ଼ କରିବ। ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟରେ ସହରର ମୋଟ 22 ସ୍କୁଲର ରୂପାନ୍ତରଣ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଆହୁରି 19 ସ୍କୁଲର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। କାର୍ଯ୍ୟ ଶେଷ ପରେ ମୋଟ 41 ସ୍କୁଲ ସହରରେ ଚମକିବ। ପିଲାମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ 5T ସ୍କୁଲ ସୁଯୋଗ ସୃଷ୍ଟି କରିଛି। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗରେ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସେହିପରି ଇ ଲାଇବ୍ରେରୀ ଓ ଆଧୁନିକ ଲାବୋରେଟୋରୀର ବିକାଶ କରାଯାଇଛି। କ୍ରୀଡ଼ା, ପାନୀୟ ଜଳ ଓ ପରିମଳ ସୁବିଧା 5T ସ୍କୁଲଗୁଡ଼ିକରେ ଉପଲବ୍ଧ ହେବ। ରୂପାନ୍ତରଣ ଯୋଜନାରେ ସହରର ସ୍କୁଲଗୁଡ଼ିକ ନୂତନ ରୂପରେଖ ପାଇବା ପରେ ପିଲାମାନେ ଇଂରାଜୀ ମିଡିୟମ ଛାତ୍ରଛାତ୍ରୀଙ୍କ ଭଳି ସ୍ୱପ୍ନ ଦେଖିବାର ସୁଯୋଗ ପାଇବେ।